ରାଜଧାନୀରେ ପଲିଥିନ୍ ବ୍ୟାନ୍ ପ୍ରହସନ, ଖୁଲମ୍ଖୁଲା ନିୟମ ଉଲ୍ଲଙ୍ଘନ କରି ବ୍ୟବସାୟ କରୁଛନ୍ତି ରାସ୍ତାକଡ ଦୋକାନୀ। କୁମ୍ଭକର୍ଣ୍ଣ ନିଦରେ ବିଏମ୍ସି ପ୍ରଶାସନ, ହେଉନି କାର୍ଯ୍ୟାନୁଷ୍ଠାନ। କ୍ୟାପିଟାଲ ସିଟି ଭୁବନେଶ୍ୱରରେ ଭେଳିକି ପାଲଟିଛି ପଲିଥିନ୍ ବ୍ୟାନ୍, ସବୁଆଡ଼େ ହେଉଛି ଜରି ପଲିଥିନ୍ର ବହୁଳ ବ୍ୟବହାର। ଫଳ ଦୋକାନଠାରୁ ଆରମ୍ଭ କରି ମାଛ ମାଂସ ଏବଂ ପରିବା ଦୋକାନରେ ସବୁଠି ଖୁଲମ୍ଖୁଲା ଜରି ପଲିଥିନ୍ରେ ବ୍ୟବସାୟ ଚାଲୁଥିବା ଦେଖିବାକୁ ମିଳିଛି। ଜୁଲାଇ 1 ତାରିଖଠାରୁ ଏକକ ବ୍ୟବହୃତ ପଲିଥିନ୍ ଉପରେ କେନ୍ଦ୍ର ସରକାର ବ୍ୟାନ୍ ଲଗାଇଛନ୍ତି। ଏହାପରେ ବି ରାଜଧାନୀ ଭୁବନେଶ୍ୱରରେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳୁଛି। ଦୋକାନୀମାନେ ନିୟମ ନ ମାନି ବେପରୁଆ ଭାବେ ପଲିଥିନ୍ ବ୍ୟବସାୟ କରୁଥିବା ରାଜଧାନୀବାସୀଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ଗୋଦାମ ମାନଙ୍କର ମିଳୁଛି, ଆମେ ଆଣିକି ବିକ୍ରି କରୁଛୁ। ଗୋଟେ ଗୋଟେ ଗୋଦାମ ଯଦି ଗଭର୍ଣ୍ଣମେଣ୍ଟ ସିଲ୍ କରନ୍ତା ଆମକୁ ଭଲ ହୁଅନ୍ତା, ମିଳନ୍ତାନି ଏସବୁ ଜରି ଚାଲନ୍ତା। କୌଣସି ଲୋକ ବ୍ୟାଗ୍ ପତ୍ର ଆଣୁଥିଲା ଆଗରୁ, ଏବେ କେହି ଆଣୁନାହାନ୍ତି, ସେ ବାଧ୍ୟରେ ଜରି ମାଗୁଛନ୍ତି। ଆମେ ଦେବାକୁ ବାଧ୍ୟ, ନଦେଲେ ତ ଆମର ଜିନିଷ ବିକ୍ରି ହେବନି, ଆମେ କ'ଣ କରିବୁ? କ'ଣ କଲେ ଜରି ବନ୍ଦ ହୋଇଯାଉ, ଭଲ ହେବ। ଗୋଦାମ ମାନେ ସିଲ୍ କରିଦେଲେ ଆମ ନ ମିଳିଲେ ଆମେ ଆଣିପାରିବୁ, ଲୋକ ବାଧ୍ୟରେ ବ୍ୟାଗ୍ ଆଣିବେ, ସବୁ ଜାଗା ନେଇକି ଆସିକି ବ୍ୟାଗ୍ ପତ୍ର ନେଇକି ଯିବେ ଘର। ଗୋଟିଏ ପଟେ ଘୋଷଣାର ଦୀର୍ଘଦିନ ପରେ ବି ନିୟମ ପାଳନ ହେଉନଥିବା ବେଳେ ବିଏମ୍ସି ପ୍ରଶାସନ କିନ୍ତୁ ନିଦା ବିଷ୍ଣୁ ପାଲଟିଛି। କେବଳ ନାମକୁ ମାତ୍ର ହାତ ଗଣତି ଦୋକାନ ଉପରେ ଚଢ଼ାଉ କରି ଜରି ପଲିଥିନ୍ ଜବତ କରି ଚୁପ୍ ବସିଛି ବିଏମ୍ସିର ଏନ୍ଫୋର୍ସମେଣ୍ଟ ଟିମ୍। ପୂର୍ବରୁ ବହୁବାର ପଲିଥିନ୍ ବ୍ୟାନ୍ ଘୋଷଣା କରାଯାଇଥିଲେ ମଧ୍ୟ ବିଏମ୍ସି ଏହାକୁ ସଫଳ ରୂପାୟନ କରିପାରିନାହିଁ। କେବଳ ବ୍ୟବସାୟୀ ନୁହନ୍ତି, ଜରି ପଲିଥିନ୍ ତିଆରି କରୁଥିବା କାରଖାନା ଉପରେ ଚଢ଼ଉ କରାଯାଉ ବୋଲି ବ୍ୟବସାୟୀମାନେ ଦାବି କରିଛନ୍ତି। ଆଖିଦୃଶିଆ ଭାବରେ ଚଢ଼ଉ କରାଯିବ, ଏବଂ ଯେଉଁ ଆଗରୁ କହିଥିଲେ ଯେ ଆମେ ପଲିଥିନ୍ର ସୋର୍ସଟାକୁ ବନ୍ଦ କରିବୁ, ସେ ପଲିଥିନ୍ କେଉଁଠୁକୁ ଆସୁଛି, ଏଣ୍ଟ୍ରି କରୁଛି, ଏବଂ ତାକୁ ଯଦି ତାକୁ ହିଁ ଆପଣ ପ୍ରଥମ ତାକୁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ, ସେ ସୋର୍ସକୁ ବନ୍ଦ କରିବାକୁ ପଡ଼ିବ, ତାପରେ ଯାଇକିରି ଏଠି ପଲିଥିନ୍ ବିକ୍ରୟ ବନ୍ଦ କରାଯାଇପାରିବ। ପଲିଥିନ୍ର ବହୁଳ ବ୍ୟବହାର ଜୀବଜଗତ ପ୍ରତି ଆହ୍ୱାନ ସୃଷ୍ଟି କରୁଛି। ବାରମ୍ବାର ସରକାର ଏନେଇ ପଦକ୍ଷେପ ନେଉଥିଲେ ମଧ୍ୟ ଅନେକ ଏହାର ଉଲ୍ଲଙ୍ଘନ କରୁଛନ୍ତି। ତେବେ କେବଳ ବ୍ୟବସାୟୀମାନେ ନୁହନ୍ତି, ଜନସାଧାରଣମାନେ ମଧ୍ୟ ଏନେଇ ସଚେତନ ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।